ବାଲେଶ୍ୱର ସମ୍ବାଦ ବାହିକାରେ ମଧ୍ୟ ଦେଖିବାକୁ ମିଳେ। ଲୋକେ ସବୁ ଏ ଯୋଉ ସମ୍ପାଦକଙ୍କୁ ପତ୍ର ସବୁ ଦିଅନ୍ତି, ତାପରେ ଅନ୍ୟାନ୍ୟ ବିଭିନ୍ନ ଚର୍ଚ୍ଚା କରିଛନ୍ତି। କିନ୍ତୁ ସମ୍ବାଦ ବାହିକାର ପ୍ରଥମ 3 ବର୍ଷ ଅବଲୁପ୍ତ କାରଣ ବିଶେଷ ତଥ୍ୟ ଆମ ପାଖରେ ନାହିଁ। ମାତ୍ର ଏଇ ଆନ୍ଦୋଳନ ଆରମ୍ଭ ହେଇଥିଲା କୋଉଠୁ? ବାଲେଶ୍ୱର ଭୂମିରୁ। ସେଇଥିପାଇଁ ଆମେ ସିଲାବସରେ ଏଇଟା ରଖିଛୁ ଆମ ନିଜ ବିଷୟ ଜାଣିବା ପାଇଁ। ଆଚ୍ଛା, ସରକାରୀ ଆଦେଶ ବଳରେ ପ୍ରତ୍ୟେକ ସ୍କୁଲରେ ବଙ୍ଗଳା ଭାଷା ରଖାଯାଇଛି। ତେଣୁ ଛୋଟ ପ୍ରାଇଭେଟ ସ୍କୁଲ ମାନଙ୍କରେ ଓଡ଼ିଆ ପଢା ହେଉଥିଲା। ଏହା ବିରୁଦ୍ଧରେ ଆନ୍ଦୋଳନ ହେବାରୁ ବିଦେଶୀ ବଙ୍ଗାଳୀ ମାନଙ୍କ ପାଇଁ ବଙ୍ଗଳା ଦେଲା। ଯଦି ଅପସନ କରିଦିଆଗଲା ଯେ ବାହାରିଆ ଲୋକ ସିଏ ପଢିବାକୁ ଚାହିଁଲେ ବଙ୍ଗଳା ପଢିପାରିବେ, ଏଠି କମ୍ପଲସରି ହେଇପାରିବେ, ବାଧ୍ୟବାଧକତା ହେଇପାରିବେ। ମୁଁ ଗୋଟେ ତଥ୍ୟ ସଂଗ୍ରହ କରୁଥିଲି, ଉତ୍କଳ ଦୀପିକାରେ ବାହାରିଥିଲା ଯେ ଆମେ ସେ ସମୟରେ ଜାଣିଛେ ରାଧାନାଥ ରାୟଙ୍କ ବ୍ୟତୀତ ଆଉ କୌଣସି ଗୋଟେ ଓଡ଼ିଆ ବୃତ୍ତି ପରୀକ୍ଷାରେ ପାସ୍ କରିପାରୁନି। ଯେତେ ସ୍କଲାରସିପ ପରୀକ୍ଷା ହବ ବଙ୍ଗାଳୀ ପିଲା ପାସ୍ କରିବେ, ଇଂରାଜୀ ପିଲା ପାସ୍ କରିବେ, କିନ୍ତୁ ଓଡ଼ିଆ ପିଲା ପାସ୍ କରିପାରିବେ। ତାର କାରଣ କଣ? ସେ କାରଣ ଖୋଜୁ ଖୋଜୁ ମୁଁ କିଛି ବିଜ୍ଞାପନ ପାଇଲି ଉତ୍କଳ ଦୀପିକାର। ସେଟା ହଉଛି 1867 ଗୋଟେ ବିଜ୍ଞାପନ ମୋ ହାତରେ ବାଜିଲା। ତାର ଫଟୋକପି ମୋ ପାଖରେ ରହିଛି। ସେଥିରେ ବିଷୟ କରାହେଇଛି ଭୂଗୋଳ, ଇତିହାସ ସବୁ ଲେଖା ହେଇଛି। ସେଟା ହଉଛି କେତେ? ଯେତିକି ମାର୍କର ରହିଛି ଭାଷା ବିଷୟ ଯୋଉଟା ଆସିଛି ସେଠି ଲେଖା ହେଇଛି ଯେ ଇଂରାଜୀ, ଏବଂ ସେଇଠି ଅପସନ ଦିଆଯାଇଛି ଯୋଉମାନେ ଇଂରାଜୀରେ ଭଲ କରିପାରିବେ ନାହିଁ ସେମାନେ ସେହି ସ୍ଥାନରେ କୋଉ ଭାଷା ଦେବେ? ବଙ୍ଗଳା ଭାଷା ଦେବେ। ମତରେ ବୁଝିପାରୁଛ ନାହିଁ? ତାପରେ ଲେଖା ହେଇଛି କମ୍ପଲସରି ବିଷୟରେ ମଧ୍ୟ ବଙ୍ଗଳା ଗୋଟେ ଅର୍ଥାତ୍ ଯୋଉମାନେ ବଙ୍ଗାଳୀ ଲୋକ ସେ ଏମିତି ସିଲାବସ ନାହିଁ, ସେ ଦୁଇଥର ଚାନ୍ସ ପାଉଥିଲେ କୋଉଥିରେ? ବଙ୍ଗାଳୀ ଦେବା ପାଇଁ। ଏବଂ ଓଡ଼ିଆ ପିଲା କଣ କରୁଥିଲେ? ଓଡ଼ିଆ ଅପସନ ଇଂରାଜୀ ବଦଳରେ କିଛି ଆଉ ନାହିଁ, ବଙ୍ଗଳା ନାହିଁ, ସେ ଇଂରାଜୀକୁ ଇଂରାଜୀ ଦଉଥିଲେ। ଏମିତି ଭାଷା ଗୋଟେ ରହିଥିଲା, ସେ ଜାଗାରେ ମଧ୍ୟ ଓଡ଼ିଆର ପ୍ରଚଳନ ନଥିଲା। ବଙ୍ଗାଳୀ ଛୁଆ ମାନେ 600 ମାର୍କ ପରୀକ୍ଷା ଦେଉଥିଲା ବେଳେ 500 ମାର୍କର ପରୀକ୍ଷା ଦେଉଥିଲେ। କିନ୍ତୁ ପରସେଣ୍ଟେଜ ହିସାବ କରିକି କାଢିବା କଥା ପରସେଣ୍ଟେଜ ରଖିଲା, କିନ୍ତୁ ନା, ସିଏ ଯେତେ ମାର୍କର ପରୀକ୍ଷା ଦେଇଥିଲେ ଟୋଟାଲ ମାର୍କ ଯେତିକି ରଖୁଥିଲେ ଏଥିରୁ ବଦଳିଲା ସ୍କଲାରସିପ। ମତେ ଓଡ଼ିଆ ପିଲା 500 ଦଉଥିଲେ ମାନେ ତାଙ୍କ ମାର୍କ ନିଶ୍ଚୟ କମ ରହିବ, ରହିଯାଉଥିଲେ ସେ ଖୁସି ରହିବ। କଥା ବୁଝିପାରୁଛୁ ନା ନାହିଁ? କାରଣ ସେ ବଙ୍ଗଳା ଲେଖି ବଢି ପାରୁଥିଲେ, ତେଣୁ ସେ ସେଟା ଦେଇପାରୁଥିଲେ, ତେଣୁ ଅଲଗା ପିଲା ପାଉଥିଲେ। କିନ୍ତୁ ରାଧାନାଥଙ୍କର ଅରିଜିନ ହଉଛି, ମୂଳ ହଉଛି ସେ ବଙ୍ଗଳା ଭାଷା ବି ଜାଣିଥିଲେ, ଇଂରାଜୀ ଜାଣିଥିଲେ, ଏବଂ ସିଏ ହଉଛନ୍ତି ବୃତ୍ତି ପାଇବାର ହଉଛନ୍ତି ପ୍ରଥମ ଓଡ଼ିଆ ଏବଂ ସିଏ ମଧ୍ୟ ପ୍ରଥମ ଡେପୁଟି ଥିଲେ। ଆଚ୍ଛା, ଓଡ଼ିଶାବାସୀ ବଙ୍ଗାଳୀ ମାନେ ଓଡ଼ିଆ ପଢିବାକୁ ବାଧ୍ୟ ହଉଥିଲେ। ଯୋଉ ବାହାରୀ ମାନେ ଅଛନ୍ତି ଗୋଟେ ନିୟମ ବି ଆସିଲା ଯେ ଓଡ଼ିଶାରେ ରହିଗଲେଣି, ରେସିଡେଣ୍ଟ ହେଇଗଲେଣି ଯୋଉମାନେ, ସେମାନେ ଓଡ଼ିଆ ପଢିବାକୁ ବାଧ୍ୟ। ଇଏ ଗୋଟେ ନିୟମ ଆସିଲା। ବାଲେଶ୍ୱର ବାରବାଟୀ ବିଦ୍ୟାଳୟରେ ବଙ୍ଗଳା ପଢା ହେବାର ସୁବିଧା ହେଉଥିଲା। ବିଦ୍ୟାଳୟ କର୍ତ୍ତୃପକ୍ଷ ସ୍ଥାନୀୟ କମିଟି ଦ୍ୱାରା ସ୍କୁଲରେ ବଙ୍ଗଳା ରଖିବା ପାଇଁ କମିଟିକୁ ଆବେଦନ ମଧ୍ୟ କଲେ। କାରଣ ଏଠି ଗୋଟେ କରିଦିଆଗଲା ଯେ ବଙ୍ଗାଳୀ ଲୋକ ଯିଏ ଆସିବ ଚାକିରି କରିବାକୁ ସିଏ ପଢିପାରିବ, କିନ୍ତୁ ସିଏ ଜାଗା ବାଡି କିଣିକି ଏଠି ରହିଲାଣି ଓଡ଼ିଆ ପଢିବା ବାଧ୍ୟତା ରେସିଡେଣ୍ଟ ଯୋଉମାନେ ହେଇଛନ୍ତି। ତେଣୁ କିଛି ବଙ୍ଗାଳୀ ମାନଙ୍କର ପ୍ରତିକ୍ରିୟା, ତେଣୁ ସେମାନେ ବାଲେଶ୍ୱର ଯୋଉ ବାରବାଟୀ ସ୍କୁଲ ଅଛି ସେଠି ସେ କଣ କଲେ ନା ବଙ୍ଗଳା ଭାଷା ପ୍ରଚଳନ କରିବା ପାଇଁ କି ଓଡ଼ିଆ ଭାଷା ବଙ୍ଗଳାଟା ରଖିକି ରହିଛି ହବ ଯେମିତି ସବୁ ବଙ୍ଗାଳୀ ମାନଙ୍କ ପାଇଁ ସେଟା ଲେଖିକି ଦେଇଥିଲେ। ଏବଂ ସେଟା କମିଶନଙ୍କ ଦ୍ୱାରା କଣ ହେଲା? ପ୍ରତ୍ୟାଖ୍ୟାତ ହେଲା। ନା, ସେସବୁ ହେଇପାରିବ, ସେସବୁ ହେଇପାରିବେ। ତମେ ଏଠି ଘର ବାଡି କରିବ, ଏଠି ରହିବ, ଓଡ଼ିଆ ପଢିବାକୁ ବାଧ୍ୟ। ଦିନରେ ଗୋଟେ ଲୋକ ରଖୁନାହାନ୍ତି। ସେ ସମୟରେ 1878 ମସିହାରେ ଏ ନିୟମ ହେଇଥିଲା। 1878 ମସିହା ଏପ୍ରିଲ ମାସରେ ବାଲେଶ୍ୱର ସ୍କୁଲ ଶିକ୍ଷା କମିଟିର ମେମ୍ବର ଉମେଶ ମଣ୍ଡଳ ଜିଲ୍ଲା ସ୍କୁଲରେ ବଙ୍ଗାଳୀ ପିଲାମାନଙ୍କୁ ମାତୃଭାଷା ପଢିବାର ସୁବିଧା କରାଯାଉ ବୋଲି ଯୋଉ ପ୍ରସ୍ତାବ ଦେଇଥିଲେ ଅନ୍ୟ ସଦସ୍ୟମାନେ ବିରୋଧ କଲେ। 1878 ଆଉ ଗୋଟେ ଘଟଣା ଘଟିଲା। ଉମେଶ ଚନ୍ଦ୍ର ମଣ୍ଡଳ ଜଣେ ବେଙ୍ଗଲୀ ଜିଲ୍ଲା ସ୍କୁଲର ସଦସ୍ୟ ଥିଲେ, ଏ ଯୋଉ ଅଭିଭାବକ କମିଟି ଯୋଉ ପରିଚାଳନା କମିଟିର ସଦସ୍ୟ ଥିଲେ, ସିଏ ସେଠି ଗୋଟେ ପ୍ରସ୍ତାବ ରଖିଲେ ଯେ ବଙ୍ଗାଳୀ ଛୁଆମାନେ ବଙ୍ଗଳା ପଢିବେ। କିନ୍ତୁ ଅନ୍ୟ ସଦସ୍ୟମାନେ ଓଡ଼ିଶାର ଥିଲେ, ବାଲେଶ୍ୱରର ଥିଲେ, ସେମାନେ ପ୍ରତ୍ୟାଖ୍ୟାତ କଲେ ନାହିଁ। ତେଣୁ
ପ୍ରତିକ୍ରିୟା ସବୁ ଓଡ଼ିଶାରେ ଆରମ୍ଭ ହେଲା ଭାଷାକୁ ନେଇକି। ତମେ ଚିନ୍ତା କର ଏଇଟା ଯଦି ନଥାନ୍ତା ତାହେଲେ ଭାଷା ଭିତ୍ତିକ ପ୍ରଦେଶ ଆଦି ଗଠନ ହେଇପାରିବ। ଏ ସବୁ ଛୋଟ ମୋଟର କଥା ବୁଝିପାରୁଛ ନାଇଁ। ଶେଷରେ କଣ ହେଲା ଊନବିଂଶ ବଙ୍ଗଳା ଭାଷା ଓଡ଼ିଶାର ସ୍କୁଲ ମାନଙ୍କରେ ଶିକ୍ଷା ଦିଆଯାଉନଥିଲା। କିଛି ବଙ୍ଗାଳୀ ପିଲା ସୁବିଧା ଅଭାବରୁ ବଙ୍ଗଳା ବର୍ଣ୍ଣ ପରିଚୟ ମଧ୍ୟ ପାଇପାରୁନଥିଲେ। ଓଡ଼ିଶା ଭିତରେ ଓଡ଼ିଆ ହିଁ ପଢାଯିବ। ତେଣୁ ଯୋଉ ଖବରକାଗଜ ଦିଟା ଖବରକାଗଜର ପ୍ରମୁଖ ଭୂମିକା ରହିଲା। ସେଥିରେ ଲେଖାଲେଖି କରୁଥିଲେ ଗୌରୀଶଙ୍କର ରାୟ ସେନାପତି ଏବଂ ସେଇ ସମୟରେ ବାଲେଶ୍ୱରର ଯୋଉ ତତ୍କାଳୀନ ଯୋଉମାନେ ଗଣ୍ୟମାନ୍ୟ ବ୍ୟକ୍ତି ଥିଲେ ଯୋଉ ଯେମିତି ରାଜା ବୈକୁଣ୍ଠନାଥ ଦେବ, ରାଧାନାଥ ରାୟ ଏବଂ ଫକୀରମୋହନ ସେନାପତି ଏବଂ ସେତେବେଳେ ଏଠି ଶିକ୍ଷକତା କରୁଥିବା ମଧୁସୂଦନ ରାଉତ ଭକ୍ତକବି ମଧୁସୂଦନ ରାଉତ ସେ ବି ବାଲେଶ୍ୱର ଶିକ୍ଷକ ଥିଲେ। ଏବଂ ଗୋଟେ ସମୟରେ ମଧ୍ୟ ପ୍ରଥମ ପରବର୍ତ୍ତୀ ସମୟରେ ବାଲେଶ୍ୱରକୁ ଆସିଛନ୍ତି ବହୁତ ଥର ମଧୁସୂଦନ ଦାସ, ଇଏ ବି ଆସିଛନ୍ତି। ଏବଂ ଗଡଗଡିଆ ପୋଖରୀ ଯୋଉ ଅଛି ସେଇଠି କବି ମନୀଷୀ ମାନଙ୍କର ବସିବାର ଜାଗା, ସେଇଠି ବସିକି ଓଡ଼ିଆ ସାହିତ୍ୟର ଭାଗ୍ୟ ନିର୍ମାତା ଭାବେ ସେମାନେ ନିର୍ଣ୍ଣୟ କରୁଛନ୍ତି। ସେଟା ହେରିଥିଲେ। ପିଲାମାନଙ୍କୁ ମୋର ନିବେଦନ ରହିବ ବାଲେଶ୍ୱରର ଯୋଉ ଗଡଗଡିଆ ପୋଖରୀ ଅଛି ସେ ଗଡଗଡିଆ ପୋଖରୀ ଟିକେ ଦର୍ଶନ କରିବ, ତା ଚାରିପଟେ ବୁଲିକି ଆସିବ। ସେଇଠି ଗୋଟେ ପୀର ବାବାଙ୍କର ପୀଠ ମଧ୍ୟ ରହିଛି। ତମ ଘର ସେଠି ସେଠି ପୀର ବାବାଙ୍କର ପୀଠ ଗୋଟେ ରହିଛି, ସେଠି ସେ ସମୟରେ ବି ଥିଲା। କିନ୍ତୁ ସେଇ ଯୋଉ ପାହାଚ ଅଛି ସେଇଠି ବସିକି ଓଡ଼ିଆ ଜାତିର ଭାଗ୍ୟ ନିର୍ମାଣ ସେଠି କରୁଥିଲେ। ଓଡ଼ିଆ ଭାଷା, ଓଡ଼ିଆ ପାଠ୍ୟପୁସ୍ତକ, ଶ୍ରେଣୀ ଗୃହରେ ଓଡ଼ିଆ, ସରକାରୀ କାର୍ଯ୍ୟରେ ଓଡ଼ିଆ, ଖାଲି ସେତିକି ନୁହେଁ ଓଡ଼ିଶାର ନବଜାଗରଣ ଆସିବା ପାଇଁ ମାନେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ତାର କେତେ ଗୋଟେ ଉଦାହରଣ ହଉଛି ରେଳ ଚଳାଚଳ ପାଇଁ ଦାବି କଲେ ରାଜା ବୈକୁଣ୍ଠନାଥ ଦେବ। ସେ ବାଲେଶ୍ୱରକୁ ରେଳ ଚଳାଚଳ କରିବା ପାଇଁ ସେ ଦାବି କରିଥିଲେ ଏବଂ ଓଡ଼ିଶାରେ ରେଳ ଚଳାଚଳ ପାଇଁ ବ୍ୟବସ୍ଥା ହେଇଛି ରେଳ ଚଳାଚଳ ପାଇଁ। ଆଉ ଗୋଟେ ଦାବି କଣ ନା ସେଇ ସମୟରେ ସମ୍ବାଦପତ୍ର ପ୍ରେସ ପ୍ରତିଷ୍ଠା କରିବା ପାଇଁ ଫକୀରମୋହନ ସେନାପତି ପ୍ରେସ କିଣିକି ଆସିଲେ, ମେସିନ କିଣିକି ଆସିଲେ ଛପେଇବା ପାଇଁ ବାଲେଶ୍ୱରରେ। ଏ ଯୋଉ ସମ୍ବାଦ ବାହିକା ଆଉ ବୋଧଦାୟିନୀ ପତ୍ରିକା ବୁଝିଲେ ନା, ଉତ୍କଳ ଦୀପିକା କଟକରେ ଛପା ହଉଥିଲା। ସେଟା ଗୋଟେ ଆମର କର୍ମଯୋଗୀ ଗୌରୀଶଙ୍କର ରାୟ ସେ ପ୍ରତିଷ୍ଠା କରିଥିଲେ। ତାପରେ ଏଠି କଣ ହେଲା ନା ବାଲେଶ୍ୱରରୁ ବିଭିନ୍ନ ସବୁ ଏଇ ଯୋଉ ମୁଗଳ ସବୁ ହିତୈଷିଣୀ ସଭା, ତମର ଆମର ଯୋଉ ଡିବେଟିଂ କ୍ଲବ, ସବୁ ଲୋକମାନେ ଏକତ୍ରିତ ହେବେ, ଓଡ଼ିଆ ଜାତିର କେମିତି ଉନ୍ନତି ହେବ ସେ ବିଷୟରେ ଚର୍ଚ୍ଚା କରାଯିବ। ଏପରିକା କିଛି ପ୍ରତିଷ୍ଠା ହେଲା ଏଠୁ। ବ୍ରାହ୍ମ ସମାଜ ମାଧ୍ୟମରେ ସେଠି ଗୋଟେ ବ୍ରାହ୍ମଣ ପ୍ରତିଷ୍ଠା କରାଯାଇଥିଲା, ଯୋଉଟା କି ଉତ୍କଳ କୁମାରୀ ସାବତ ସ୍କୁଲ କଲେଜ ପାଖରେ ଅଛି, କଲେଜ ପାଖରେ ଅଛି। ସେଟା ବାଲେଶ୍ୱରର ହଉଛି ପୁରୁଣା ବ୍ରାହ୍ମ ସମାଜ, ଯୋଉଠି ମଧୁସୂଦନ ରାଉ ଆସୁଥିଲେ, ସବୁବେଳେ ରହୁଥିଲେ ସେଠି ମଧୁସୂଦନ ବ୍ରାହ୍ମଣ। ତ ସେଠି ମଧ୍ୟ ଚର୍ଚ୍ଚା ହଉଥିଲା ଯେ ଉତ୍କଳର ସର୍ବାଙ୍ଗୀନ ବିକଶିତ ହେଇପାରିବ। କାରଣ ଗୋଟେ ଜାତିର ଯଦି ଭାଷା ବଞ୍ଚି ଯାଉଛି ତାହେଲେ ତାର ଭୂଗୋଳ ବି ବଞ୍ଚିଯିବ, ସଂସ୍କୃତି ବଞ୍ଚିବ। ସଂସ୍କୃତି ବଞ୍ଚିଲେ ଲୋକଙ୍କର ଚଳଣି ବଞ୍ଚିବ, ଅର୍ଥନୀତି ରହିବ ଏବଂ ଗୋଟେ ସ୍ୱତନ୍ତ୍ର ଭୌଗୋଳିକତା ଦାବି ହାସଲ ହେଇପାରିବ। ତେଣୁ ମୋଟାମୋଟି ଭାବରେ ଯୋଉ ବାଲେଶ୍ୱର ଜିଲ୍ଲା ସ୍କୁଲ ଯୋଉ ଓଡ଼ିଆ ସ୍ୱତନ୍ତ୍ର ଭାଷା ନଈର କେନ୍ଦ୍ରବିନ୍ଦୁ ଥିଲା, ସେଇ ସ୍କୁଲର ହେଡମାଷ୍ଟର 10 ବର୍ଷ ପରେ ବଙ୍ଗଳା ଭାଷାର ମହତ୍ଵ ଦର୍ଶାଇ ପୁଣି ଗୋଟେ ଭାଷଣ ମାରିଥିଲେ। ଗୋଟେ ଜାଣିଛନ୍ତି ଫାଷ୍ଟ ଆସିଲେ କିଏ ସେଠି ଭାଷଣ ମାରିଥିଲେ? ନା ରାଜେନ୍ଦ୍ର ଲାଲ ମିତ୍ର, ସେ ହଉଛନ୍ତି ପ୍ରଥମ। ତାପରେ ହଉଛନ୍ତି କାନ୍ତି ଭଟ୍ଟାଚାର୍ଯ୍ୟ, ତାପରେ ଆସିଲେ ସେ ଯୋଉ ବିରୋଧ କରୁଥିଲେ ଶିବଦାସ, ବୁଝିପାରିଲେ ଶିବଦାସ ଭଟ୍ଟାଚାର୍ଯ୍ୟ। ସେ ନାଁ ଗୁଡାକ ରଖ, ଖାତାଙ୍କ ବଦ ଚିନି ରଖ ଭାଇ। ଇଏ ତମର ଆଜି ତମେ ଯୋଉ ସଳଖିକି ଛିଡା ହେଇଛ ସେ ଚାପୁଡା ମାରିନଥିଲେ ତମେ ଉଠିଗଲା। ଆମେ ଓଡିଆ ହଉଛି ଗୋଟେ ସୁସ୍ଥ ଜାତି, ତାକୁ ଚାପୁଡା ମାରିଲେ ସେ ଉଠିବ। ଏଇ ଯାହା ବୋଲି କହିଲେ ସେ ଆଗକୁ ଦୌଡ଼ିବ। ତାପରେ ଆସିଲେ କିଏ ନା ଜିଜଦାସ ଦତ୍ତ, ବୁଝିପାରୁଛ ନାଇଁ? ଜିଜଦାସ ଦତ୍ତ 80 ମସିହା ବେଳକୁ କଣ କଲେ, ସେ ଗୋଟେ ଦୀର୍ଘ ଭାଷଣ ଉପହାର କରୁଛନ୍ତି କୋଉଠି ନା ଓଡ଼ିଆ ଭାଷାର ମହତ୍ଵ ଜଣେଇବା ପାଇଁ ବଙ୍ଗଳା ଭାଷାର ସେ ଗୋଟେ ଭାଷଣ ଦେଲେ ଜିଜଦାସ।
ଏହା ଓଡ଼ିଆ ଭାଷା ଓଡ଼ିଆ ଜାତିର ପ୍ରଗତିକୁ ରୋକିବାକୁ ସକ୍ଷମ। ଦୁଇଟା ହେଲା କଥା। ଆଜି ଯଦି ଆସିବ ଆସ ନା ଛାତି ପଡ଼ିଯାଏ ନା ଅନଲାଇନ କରା ये प्रणाम सर अଛନ୍ତି ये ଚାକିରି ଯୋଗାଯୋଗ ଭିତ୍ତିରେ ଚାଲିଛି ପରୀକ୍ଷା। ଶୁଣ ସେ ଯୋଉ ରିଭ୍ୟୁ ପେପର ନାହିଁ ନା ସେଟା ଗୋଟେ ବିଷୟରେ ରିଭ୍ୟୁ କରିବ ଗୋଟେ ବହି ବିଷୟରେ ଗୋଟେ ବିଷୟରେ ରିଭ୍ୟୁ କରିବ ତାର ଯେମିତି ରିଭ୍ୟୁ କରନ୍ତି ଆଉ ହଁ ଗୋଟେ ବିଷୟରେ ଗୋଟେ ବହି ବିଷୟରେ କରିବ ଆଉ ଗୋଟେ ଯୋଉ ତମର ଯୋଉ ସିନୋପସିସ୍ ଅଛି ସେଇଟା ଉପରେ ଲେଖିବ ତାକୁ ସଜେଇକି ଭଲ କରିକି ଲେଖିବ ଗୋଟେ ହେଲା। ପ୍ରହ୍ଲାଦ ସାର୍ ଟିକେ ଡାକିଦିଅ ବ୍ୟବସ୍ଥା ସବୁ ବସୁ ସେ ତେଣୁ ମୋଟାମୋଟି ଭାବରେ କଣ ହେଲା ନା ଏଇଟାକୁ ସବୁ ବ୍ୟବସ୍ଥା କରାଗଲା। ଆଚ୍ଛା ବର୍ତ୍ତମାନ ଦେଖିବା ଯେ ଏତିକ ବଞ୍ଚିବା ପାଇଁକି ଏ ଯୋଉ ଆନ୍ଦୋଳନ ପାଇଁକି କଣ କଣ କେଉଁ କେଉଁ କ୍ଷେତ୍ରରେ ସେମାନେ ତାକୁ ତ୍ୱରାନ୍ୱିତ କରିଥିଲେ ଭାଷାକୁ ବଞ୍ଚେଇବା ପାଇଁ। ପ୍ରଥମେ ହଉଛି ଶ୍ରେଣୀଗୃହରେ ଭାଷା ବଞ୍ଚେଇବା ପାଇଁକି ଆନ୍ଦୋଳନ କେମିତି ଶ୍ରେଣୀଗୃହରେ ଓଡ଼ିଆ ଭାଷା ପଢା ହେବ ସେଥିପାଇଁ ବିଭିନ୍ନ ପ୍ରକାର ଦାବିପତ୍ର ଦରଖାସ୍ତ ତମ ସମ୍ବାଦପତ୍ର ମାନଙ୍କର ବାହାରିଲା ସେ ସବୁ ବିଷୟରେ ଚର୍ଚ୍ଚା କରାଗଲା। ପ୍ରଥମେ ସବୁ ଲେଖା ଲେଖି କରାଗଲା ତେଣୁ ଶ୍ରେଣୀଗୃହରେ ଓଡ଼ିଆ ପ୍ରଥମେ ରହିଲା। ଖାଲି ଶ୍ରେଣୀଗୃହରେ ଓଡ଼ିଆ ରହିଲେ ହବନି ତା ପାଇଁ କଣ ଦରକାର ଶ୍ରେଣୀଗୃହ କଣ ଇମ୍ପୋର୍ଟାଣ୍ଟ ଜିନିଷ ଅଛି ଯୋଉଥିପାଇଁ ଭାଷା ବଞ୍ଚିକି ରହିବ। ପୁସ୍ତକ ଟେକ୍ସଟ ବୁକ୍ ଲେଖିବା ପାଇଁକି ଯୋଉମାନେ ବଡ ବଡ ସାହିତ୍ୟିକ ଯାହା ଓଡ଼ିଶାରେ ଦେଖୁଛ ଫକୀର ମୋହନ ସେନାପତି ରାଧାନାଥ ରାୟ ମଧୁସୂଦନ ଦାସ ମ୍ୟାଥମେଟିକ୍ସ ବହି କିଛି ଲେଖିଛନ୍ତି ଭୂଗୋଳ ବହି ଲେଖିଛନ୍ତି ଏମାନେ ସବୁ ପ୍ରାରମ୍ଭିକ ପର୍ଯ୍ୟାୟରେ ଆମର ଚନ୍ଦ୍ରମୋହନ ମହାରାଜ ଅଛନ୍ତି ଆମ ଡିପାର୍ଟମେଣ୍ଟରେ ଚନ୍ଦ୍ରମୋହନ ମହାରାଜ ସେ ହଉଛନ୍ତି ମାନେ ଓଡ଼ିଶାର ସବୁଠାରୁ ମାନେ ଶ୍ରେଷ୍ଠ ଶିକ୍ଷକ ଯାହାଙ୍କର ଛାତ୍ର ହଉଛନ୍ତି ପଣ୍ଡିତ ନୀଳକଣ୍ଠ ଦାସ ଗୋଦାବରୀଶ ମହାପାତ୍ର ଯେତିକି ଜଣ ଥିଲେ କେବଳ ଗୋପବନ୍ଧୁଙ୍କୁ ଛାଡ଼ିକି ସମସ୍ତେ ହଉଛନ୍ତି ପୁରୀ ଜିଲ୍ଲା ସ୍କୁଲରେ ତାଙ୍କର ଛାତ୍ର ଆଉ ସିଏ ହଉଛନ୍ତି ପ୍ରଥମ ଓଡ଼ିଆ ଶିକ୍ଷକ ଏବଂ ଚନ୍ଦ୍ରମୋହନ ତାଙ୍କ ନାଁ ସେ ମଧ୍ୟ ଅନେକ ପାଠ୍ୟପୁସ୍ତକ ଲେଖିଲେ ଏବଂ ତାଙ୍କ ସାହିତ୍ୟ ପଢାଗଲା। ତେଣୁ ଏଇ ଯୋଉ ପୁସ୍ତକ କଣ ନା ଫକୀର ମୋହନଙ୍କର ରହିଛି ଆମର ଜୀବନୀ ଚରିତ ସେ ଈଶ୍ୱର ବିଦ୍ୟାସାଗରଙ୍କର ଆତ୍ମଜୀବନୀକୁ ସେ ଅନୁବାଦ କଲେ। ଭାରତ ବର୍ଷର ଇତିହାସ ଦିଖଣ୍ଡ ବହି ଲେଖିଲେ ମଝିରେ ମଝିରେ କବିତା ଅଛି ତାକୁ ଲେଖିଲେ ଏବଂ ଆଉ ବହି ଆଗୁତର ଇତିହାସ ବୁଝିପାରୁଛନ୍ତି ଫକୀର ମୋହନ ସେନାପତି ଲେଖିଲେ। ତା ବ୍ୟତୀତ ତମର କବିତା ବହି ପ୍ରଥମ ଖଣ୍ଡ ଦ୍ୱିତୀୟ ଖଣ୍ଡ ଦିଟା ବହି ଏ ବହି ଦୁଇଟି ଲେଖିଲେ କିଏ ନା ଆମର ରାଧାନାଥ ରାୟ ଆଉ ମଧୁସୂଦନ ରାୟ ସେ ଦି ଜଣ ମିଶିକି ଦିଟା ସାହିତ୍ୟ ବହି ଲେଖିଲେ। କବିତା ବହି ଏଥିରେ କବିତା ରହିଛି ବିଭିନ୍ନ ଋତୁର କବିତା ରହିଛି ସେଗୁଡାକ ରହିଛି ଏବଂ ଆଉ କିଛି ପ୍ରବନ୍ଧ ବହି ମଧ୍ୟ ରଚନା କଲେ ଇତିହାସ ଭୂଗୋଳ ବହି ଗଣିତ ବହି ଏବଂ ଆଉ କେତୋଟି ବଙ୍ଗଳା ବହିରୁ ବା ଇଂରେଜ ମାନଙ୍କର ବହି ଡିକ୍ସନାରୀ ବହି ବିଜ୍ଞାନ ବହି ଗୁଡ଼ିକ ଓଡ଼ିଆରେ ଅନୁବାଦ ସବୁ କରାଗଲା। ଅନେକ ଲୋକ ସେ କାର୍ଯ୍ୟରେ ନିଯୁକ୍ତ ରହିଲେ ଆଉ ଯୁବପିଢିଙ୍କର ଏମାନେ ସବୁ ସେତେବେଳେ ତରୁଣ ଆଉ ଯୁବ ୟାଙ୍କର ଗୋଟେ ବଡ ଭୂମିକା ଥିଲା। ଏମାନେ ପାଠ ପଢିଥିଲେ ତେଣୁ ଏଇ ସବୁ ଆନ୍ଦୋଳନକୁ ଆଗେଇ ନେବା ପାଇଁ କି ଯୋଉ ଲୋକଙ୍କର ଦରକାର ହଉଥିଲା ସେ ହଉଛନ୍ତି ଶିକ୍ଷିତ ସେ ଚେତନାରେ ଆଧୁନିକ ହେଇଥିବ ବିଚାରରେ ଆଧୁନିକ ହେଇଥିବ ଏବଂ ରାଷ୍ଟ୍ରପ୍ରେମୀ ହେଇଥିବ ସେଇଭଳି ବ୍ୟକ୍ତି ବିଶେଷଜ୍ଞଙ୍କୁ ନେଇକି ଭାଷା ଆନ୍ଦୋଳନ ଆଗକୁ ଚାଲିଲା। ତେଣୁ ଶ୍ରେଣୀଗୃହରେ ପାଠ୍ୟପୁସ୍ତକ ଅଛି ସେଟା ଦୂରୀଭୂତ ହେଲା। ତାପରେ ଆସିଲେ କଣ ନା ଆମର ଶିକ୍ଷା ବ୍ୟବସ୍ଥାରେ ଯିଏ ସମନ୍ତି
जिला स्कूल शिक्षक मिशनारी स्कूल शिक्षकता कर मधुसूदन राव शिक्षक राधानाथ राय डेपुटी से कौटी कौटी विद्यालय खोल कौन कौन न्याय निष्पत्ति से संपर्क से विधि व्यवस्था को ग्रहण करते सब बड़ कथा हूँ बालेश्वर कलेक्टर जॉन बीम्स ये संपूर्ण भाव में समर्थन करते ओडिया भाषा सुरक्षा आंदोलन मोटामोटी भाव में प्रेक्षापट रही अनेक ओडिया बही इंग्राजी अनुवाद कले बुझिपार ना सी भाषातात्विक गवेषणा जो कले से ओडिया भाषार व्याकरण लिखिले कि जॉन बीम्स प्रमाण करदे ओडिया हूँ गोटे प्राचीन भाषा व्यवहार अच्छी निजर शब्दावली अच्छी सब कथा रही आउ कौन है से खाली कले आमर जे बालेश्वर कवि दीनकृष्ण बहीर ना हूँ कौन वेयर्स ऑफ डिलाइट रसकल्लोल तेणु यही कथाटी आसला आधुनिक शिक्षा व्यवस्था जो ओडिशा रे प्रचलन है बाप्टिस्ट मिशनारी माने जोटा करथिले एवं बालेश्वर जते प्रकार रो स्कूल मध्ये प्रतिष्ठा कराइथिला तार मध्ये सब प्रमुख भूमिका रही तेणु परबत भय केवल बालेश्वर वासी नुहंती ये आंदोलन सहित संपृक्त होइछन्ती कटक और पुरीवासी सेतेले ओडिशा कहिले बुझुथिले बालेश्वर किंतु ओडी भाषा रूपे जो आंदोलन मैंने जो करथिले प्रतिक्रिया रखिथिले भाषा सुरक्षा पाई सबुआडे चर मुंड टेकिला जोटा कि माड्रास प्रेसिडेंसी अंडर रे थिला कतेबेले आसिले मोटामोटी भाव में से कौन है सेपटे प्रतिक्रिया सतर्क आ गए 1905 मसीहा पाखापाखि तो पूर्व संबलपुर आसिकी आंचलिक भाषा हिंदी मध्यप्रदेश सहित मिसिकी रही तो गोटे लोकों भितर प्रतिक्रिया स्वर आसला से गुड़ाक अच्छी तेलुगु भाषा बहुत ध्यान अच्छी प्रश्न उठे किए ना जयपुर राजा विक्रम देव विक्रम देव यूनिवर्सिटी प्रतिवाद और प्रतिक्रिया मोटामोटी भाव में सब सुरक्षा करने समस्ते उपलब्धि कर निजर प्रदेश दरकार आम प्रदेश आम भाषा रही भितर आम ततर ततर हो पार ना तेणु मोटामोटी भाव में ये जो भाषा से आरंभ है मनर संकल्प आम ओडिया भाषा देखिए गोटे प्रदेश गठन करें से प्रदेशर ना रौन ना उत्कल प्रदेश गठन भद्र आमर गंजाम उमाठारे आ रंभाठारे दुईटा बैठक बसिले से मधुसूदन दास रंभा सम्मेलन होता सेठिकी जाइथिले कि मधुसूदन दास जाइथिले अतिथि से फेरला से घोषणा कले कौन ना उत्कल सम्मेलन 1903 मसीहा डिसेम्बर मास 29 कौन है ना उत्कल सम्मेलन बैठक है कटकर ईदगा पड़िया बैठक बसिला ओडिशार प्रांतर सब बुद्धिजीवी साहित्यिक राजा महाराजा आसिले उत्कल सम्मेलन सहित जोड़ी है किए ना राजा विक्रम देव राजा राजा कृष्णचंद्र गजपति ये जोड़ी है मयूरभ राजा श्रीरामचंद्र भक्तदेव जोड़ी है वासुदेव सुडल देव बामंडार राजा ओडिशा जेते जेते गणजात अंचल रही सबूर राजा माने चाहिए जे ओडिया भाषा नथिलो आमर गोटे निजर आइडेंटिटी दिया निजर अस्मिता
ତେଣୁ ଓଡ଼ିଆ ପ୍ରଦେଶ ଗଠନ ହେବା ପାଇଁ କି ବିଭିନ୍ନ ପ୍ରକାର ଉପକ୍ରମ ମାନ ହେଲା ଏବଂ ଏହି ଉପକ୍ରମର ନେତୃତ୍ୱ ନେଉଥିଲେ କଣ ନା ଯୁବଶକ୍ତି ନେଉଥିଲେ ଆଉ ଶିକ୍ଷିତ ମଧ୍ୟବିତ୍ତ ମଧ୍ୟବିତ୍ତ ମାନେ ସବୁବେଳେ ସବୁ ସମୟରେ ସବୁ କାମ କରନ୍ତି ତେଣୁ ସେମାନେ ମଧ୍ୟ ତାର ଭୂମିକା ଗ୍ରହଣ କଲେ ଏବଂ କରିସାରିଲା ପରେ କଣ କରାଗଲା ନା ବିଭିନ୍ନ କମିଟି ପାଖରେ ଦରଖାସ୍ତ ସବୁ କରାଗଲା ଯେମିତି ସେଥିରେ କେତେ ଗୁଡେ ପ୍ରସଙ୍ଗ ରହିଲା ଫାଷ୍ଟ ଗଠନ କରାଯିବ ଏ ମୁଣ୍ଡରୁ ସେ ମୁଣ୍ଡକୁ ଯିବା ପାଇଁ କି ତମର କମ୍ୟୁନିକେସନ ରହିବ ଯୋଗାଯୋଗ ବ୍ୟବସ୍ଥା ଯୋଉ ରେଳ ନିର୍ମାଣ କଥା ଆସୁଛି ସେଥିରେ କେତେ ଗୁଡାକ 1874 ବାଲେଶ୍ୱର ବାଖ୍ୟା ଯାଉଛି ସେ ଗୋଟେ ଭାଷାଭାଷୀ ଅଞ୍ଚଳରୁ ଆମର ଭାଇ ବନ୍ଧୁ କୁଟୁମ୍ବ ସେଆଡ଼େ ରହିଲେଣି କେମିତି ଯିବା ତେଣୁ ଆମେ ଭାଷା ଭିତରେ ସଂପୃକ୍ତି ପାଇଁକି ଯୋଗାଯୋଗ ରହିବା ଦରକାର ତେଣୁ ଗୋଟେ ନିବେଦନ ପତ୍ର ସେ ଲେଖିଲେ ସେ ନିବେଦନ ପତ୍ରରେ କଣ ରହିଛି ନା ଓଡ଼ିଶାରେ ରେଳ ରାସ୍ତା ନିର୍ମାଣ ସମ୍ବଲପୁରକୁ ଆଣିକି ଓଡ଼ିଶାରେ ମିଶ୍ରଣ ଏ ପ୍ରସ୍ତାବ ବାଲେଶ୍ୱର ପ୍ରଥମେ ଯାଇଛି 1874 ଓଡ଼ିଶାରେ ଅଧିକ ସବ୍ ଡିଭିଜନରେ ହାଇସ୍କୁଲ ସ୍ଥାପନ ଏବଂ ଗଡ଼ଜାତ ଯେତିକି ରହିଛି ନୀଳଗିରି ମୟୂରଭଞ୍ଜ ଦଶପଲ୍ଲା ଯୋଉଠି ଯୋଉଠି ଗଡ଼ଜାତ ରାଜ୍ୟ ରହିଛି ପିଲାକୁ ବସେଇ ଭାବରେ ସେ କଣ ହେଲା ନା ଏଇ ସବୁ ପ୍ରସଙ୍ଗ ଗୁଡିକ ସେଠି ଉଠିଲା ଏବଂ ଏଇ ଯୋଉ କମିଟି ଫର୍ମେସନ ହେଲା ସେଥିରେ ତାର ମୁଖ୍ୟ କାର୍ପଟଦାର କିଏ ରହିଲେ ନା ରାଜା ବୈକୁଣ୍ଠନାଥ ଦେ ଏବଂ ସେ ସମ୍ପାଦକ ଭାବରେ ସିଏ ସବୁକୁ ଜଣେଇଲେ ଏବଂ ସେଥିରେ ନବୀନ ଚନ୍ଦ୍ର ଷଡଙ୍ଗୀ ଗୌରୀ ଶଙ୍କର ରାୟ ରାଧାନାଥ ରାୟ ଏମାନେ ସବୁ ତାଙ୍କୁ ସମର୍ଥନ ଜଣେଇଲେ ତେଣୁ ଏ କଣ ହେଲା ନା ଓଡ଼ିଆ ଆନ୍ଦୋଳନକୁ ବିଧିବଦ୍ଧ ରୂପ ଦେବା ପାଇଁ କି ଏ ଗୁଡିକ ବ୍ୟବସ୍ଥା ଗୁଡିକ ଆଗକୁ ଗଲା ଏବଂ ବାଲେଶ୍ୱର ଯୋଉ ଉତ୍କଳ ସମ୍ମିଳନୀ ହେଲା ବାଲେଶ୍ୱରରୁ ମଧ୍ୟ 5 ଜଣ ସେଥିରେ ସଦସ୍ୟ ହେଲେ ଓଡ଼ିଶାକୁ ଭାଷା ଭିତରେ ଯୋଉ ଗଠନ କରିବା ପାଇଁ କି ସେଥିରେ କିଏ ରହିଲେ ନା ନୀଳଗିରିର ରାଜା ରହିଲେ ବାଲେଶ୍ୱର ରାଜା ବୈକୁଣ୍ଠନାଥ ରହିଲେ ଫକୀରମୋହନ ସେନାପତି ରହିଲେ ରାଧାନାଥ ରାୟ ରହିଲେ ଭୋଳାନାଥ ସାମନ୍ତ ରାୟ ରହିଲେ ଏମାନେ ତେଣୁ ଏଇ ଯୋଉ ଘଟଣା ହେଉଥିଲା ଏଥିରେ ମୂଳ ନେତୃତ୍ୱ ଏବଂ ଆନ୍ଦୋଳନ ବାହାର ପଡିନଥିଲେ ବାଲେଶ୍ୱରରେ ବିଭିନ୍ନ ସାଂସ୍କୃତିକ ସଭା ମାଧ୍ୟମରେ ମଧ୍ୟ ଲୋକଙ୍କୁ ଯୋଉ କଥା ମୁଁ କହୁଥିଲି ଲୋକଙ୍କୁ କେମିତି ତାଙ୍କ ମାନେ ନବ ଲୋକଙ୍କ ଭିତରେ ସବୁ କମିଟି ଗଠନ କରାହେଲା କଣ ସେଟା ଉତ୍କଳ ଉନ୍ନତି ବିଧାୟିନୀ ସଭା ବାଲେଶ୍ୱର ଖାଲି ହେଇଥିଲା 10ଟା ମାନେ କମିଟି ବା କ୍ଲବ ଗଠନ ହେଇ ଉତ୍କଳ ଭାଷା ଉନ୍ନତି ବିଧାୟିନୀ ସଭା ବାଲେଶ୍ୱର ନ୍ୟାସନାଲ ସୋସାଇଟି ବାଲେଶ୍ୱର ସଂସ୍କୃତି ସମିତି ବୈକୁଣ୍ଠନାଥ ଦେ ସୋସିଆଲ କ୍ଲବ ବାଲେଶ୍ୱର ଜିଲ୍ଲା ସ୍କୁଲ ରିଡିଂ କ୍ଲବ ବାଲେଶ୍ୱର ମହମ୍ମଦାନ ଆସୋସିଏସନ ମହମ୍ମଦ ମାନେ ଏଇ ଯୋଉ ଆମର ମୁସଲିମ ଲୋକ ତାଙ୍କର ଗୋଟେ ସଂଗଠନ ସେ ବି ସେତେବେଳେ ନେତୃତ୍ୱ ନେଉଛନ୍ତି ବାଲେଶ୍ୱରରେ କିନ୍ତୁ ଓଡ଼ିଆ ଭାଷା ପ୍ରଚଳନ ତାଙ୍କର ସେଇଟା ଗୋଟେ ଆସୋସିଏସନ ସ୍ଥାପିତ ହେଇଛି ଆଉ କିଏ ନା ବ୍ରାହ୍ମ ସମାଜ ବାଲେଶ୍ୱର ନ୍ୟାସନାଲ ବ୍ରାହ୍ମ ସମାଜ ବ୍ରାହ୍ମ ଧର୍ମ ଲୋକେ ବି ଏଠି ସାମିଲ ହେଇଛନ୍ତି ତେଣୁ ମୋଟାମୋଟି ଭାବରେ ସମସ୍ତେ ୟାର ନେତୃତ୍ୱ ନେଇଛନ୍ତି ଏବଂ ବିଜୟ ଅଭିଯାନ ଆରମ୍ଭ ହେଇଛି ନବଜାଗରଣ ତିଆରି ହେଇଛି ଏବଂ ଓଡ଼ିଆ ଆନ୍ଦୋଳନ ଏକ ସକାରାତ୍ମକ ଦିଗରେ ଯାଇଛି ଯୋଉଥିରେ ଓଡ଼ିଆ ଭାଷା ସୁରକ୍ଷିତ ହେଇପାରିଛି ଆଉ ତାପରେ ଆମେ ଓଡ଼ିଶା ପ୍ରଦେଶ ଗଠନ ହଉଛି ତା ମାନେ ପ୍ରେକ୍ଷାପଟରେ ଅନେକ କଥା ରହିଛି କେମିତି ଗୋଲ ଟେବୁଲ ବୈଠକକୁ ଯାଇଛନ୍ତି ଆମର କୃଷ୍ଣଚନ୍ଦ୍ର ଗଜପତି ଏବଂ ସେଥିରେ କେମିତି ସବୁ ମଧୁସୂଦନ ରାଓ ଯୋଉ ଯୋଉ କଥା ସବୁ ଲେଖିଥିଲେ ସେଟାକୁ ଉପସ୍ଥାପିତ କରାଯାଉଛି ଏବଂ ବିଭିନ୍ନ କମିଶନ ଯେତେବେଳେ ଗସ୍ତ କରୁଛନ୍ତି ଆମର ଓଡ଼ିଶାରୁ କମିଟି ଯାଇକି ତାଙ୍କୁ ଦେଖା କରୁଛନ୍ତି ଏବଂ ଏଇ ଯୋଉ ପ୍ରସଙ୍ଗ ହେଇକି
ଶେଷରେ 1936 ମସିହାରେ ଓଡ଼ିଆ ଭାଷା ଯୋଉ ସୁରକ୍ଷା ଆନ୍ଦୋଳନ ଯୋଉ ଆରମ୍ଭ ହୋଇଥିଲା ସେଟା ସକାରାତ୍ମକ ଭାବେ ଆଗକୁ ବଢିଛି ଏବଂ 1936 ମସିହାରେ କଣ ହେଇଛି ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ହେଇଛି ଏବଂ ତାହା ହଉଛି ଓଡ଼ିଆ ଭାଷା ଆନ୍ଦୋଳନ ଯୋଉ ଆରମ୍ଭ ହୋଇଥିଲା ତାହା ସକାରାତ୍ମକ ରୂପରେ ଶେଷ ହେଇଛି ପରବର୍ତ୍ତୀ ସମୟରେ 1936ରେ ଗଠନ ହେଇଛି ସେତେବେଳେ ଅନେକ ଅଞ୍ଚଳ ଆସିକି ଆମ ସହିତ ମିଶିଛନ୍ତି ଯଥା ଗଞ୍ଜାମ ଆସିକି ମିଶିଛି କିନ୍ତୁ ସେଥିରୁ କିଛି ଅଂଶ କଟିକି ଆନ୍ଧ୍ରପ୍ରଦେଶରେ ରହିଗଲା ଏ ଯୋଉ ଶ୍ରୀକାକୁଲମ ବିଜୟନଗର ପଲାସା ଇଏ ରହିଗଲା ସିଆଡେ ସେମିତି ତମର ସମ୍ବଲପୁର ଅଞ୍ଚଳ ମିଶିଲା ସେଥିରୁ କିଛି କଟିକି ରହିଗଲା କୋଉଠି ଛତିଶଗଡ଼ରେ ଝାଡଖଣ୍ଡର କିଛି ଅଞ୍ଚଳ ରହିଗଲା ଆମର ଚଢେଇକଳା ଖରସୁଆଁ ଏଗୁଡାକ ସବୁ ସେପଟେ ଝାଡଖଣ୍ଡ ରାଜ୍ୟରେ ରହିଗଲା ପଶ୍ଚିମବଙ୍ଗରେ ରହିଗଲା ମେଦିନପୁର ଅଞ୍ଚଳଟା ପୁରା ରହିଗଲା ତାହେଲେ ଓଡିଶାଟା ଥିଲା ପୁରା ହୁଗୁଳି ପର୍ଯ୍ୟନ୍ତ କଲିକତା ପର୍ଯ୍ୟନ୍ତ ଆମର ସୀମା ଥିଲା ତେଣୁ ମୋଟାମୋଟି ଭାବରେ କିଛି ଖଣ୍ଡ ବିଖଣ୍ଡିତ ହଉ ପଛେ ଆଉ କିଛି ଆସିକି ମିଶିକି ପରବର୍ତ୍ତୀ ସମୟରେ ଆମର ଅନ୍ୟ ରାଜା ଅଞ୍ଚଳ ମଧ୍ୟ ଆମର ଯେମିତି ଜୟପୁର ଅଞ୍ଚଳ ଆସିକି ମିଳିଛି କୋରାପୁଟ ଅଞ୍ଚଳ ଆସିକି ମିଶିଛି ଓଡିଶାରେ ଏବଂ ସ୍ୱାଧୀନତା ପରେ ଅନ୍ୟ କେତୋଟି ଗଡ଼ଜାତ ରାଜ୍ୟ ଯେମିତି ନୀଳଗିରି ଯେମିତି ତମର ମୟୂରଭଞ୍ଜ ଏଗୁଡାକ ସବୁ ଆସି ଗଡ଼ଜାତ ରାଜ୍ୟ ମଧ୍ୟ ଓଡିଶାରେ ତେଣୁ ମୋଟାମୋଟି ଭାବରେ ଯେତେବେଳେ ଭାରତ ବର୍ଷର ସ୍ୱାଧୀନତା ପରେ ଯେତେବେଳେ ଗୃହମନ୍ତ୍ରୀ କିଏ ଥିଲେ ପ୍ରଥମ ଗୃହମନ୍ତ୍ରୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ନୁହଁ କି ଇତିହାସ ପିଲା ଅଛନ୍ତି ନା ନାହିଁ ଯୋଉ ଥିଲେ ତାଙ୍କରି ସମୟରେ ସବୁ ଗଡ଼ଜାତ ଅଞ୍ଚଳ ମିଶ୍ରଣ ପ୍ରକ୍ରିୟା ଆରମ୍ଭ ହେଲା ଏବଂ ସେଇଥିରେ ସବୁଠୁ ପ୍ରଥମ ବୋଧେ ମିଶିଥିଲା ମୟୂରଭଞ୍ଜ ମିଶିଗଲା ଭାରତ ସହିତ ଏବଂ ଓଡିଶା ସହିତ ରହିଲେ ଏବଂ ଶେଷରେ ସବୁ ମିଶିଲା ହଉଛି ନୀଳଗିରି ବୁଝିପାରୁଛ ନାହିଁ ତ ଏମିତି ବିବିଧ ପ୍ରସଙ୍ଗ ସବୁ ଅଛି ପରବର୍ତ୍ତୀ ସମୟରେ ଏଇସବୁ ଚର୍ଚ୍ଚାକୁ ଆମେ ଆଗକୁ ନେଇପାରିବା ତେଣୁ ମୋଟାମୋଟି ଭାବରେ ଆମର ଯୋଉ ଭାଷା ସୁରକ୍ଷା ଆନ୍ଦୋଳନ ଇଏ ହଉଛି ତାର ପୃଷ୍ଠଭୂମି ଗତିଶୀଳତା ଏବଂ ତାର ପରିସମାପ୍ତି ଯୋଉଟା କି କ୍ରମକ୍ଷୟମାଣ ନୁହେଁ ଆମେ ଆଜି ପର୍ଯ୍ୟନ୍ତ ସେ ଭାଷାରେ ବଞ୍ଚିଛୁ ନିଜ ଭାଷାରେ ଅସ୍ମିତା ତିଆରି କରିଛୁ ନିଜ ଭାଷାର ଜାତୀୟତାକୁ ନେଇକି ଆମେ ଏଥିରୁ ପ୍ରଶ୍ନ ଏମିତି ପଡିପାରେ ନାଇଁ ଓଡ଼ିଆ ଭାଷା ସୁରକ୍ଷା ଆନ୍ଦୋଳନ ସମ୍ପର୍କରେ ଲେଖ ସିଧାସଳଖ ପ୍ରଶ୍ନ ହେଇପାରେ ଓଡ଼ିଆ ଭାଷା ସୁରକ୍ଷା ଆନ୍ଦୋଳନ ସମ୍ପର୍କରେ ଲେଖ ସେମିତି ହେଇପାରେ ନା ନାଇଁ କେଉଁ ପୃଷ୍ଠଭୂମିରେ କେଉଁ ପୃଷ୍ଠଭୂମି ଆଧାରରେ ଓଡ଼ିଆ ଭାଷା ସୁରକ୍ଷା ଆନ୍ଦୋଳନ ଗତି କରିଥିଲା ଆଲୋଚନା କର ଇଏ ଗୋଟେ ପ୍ରଶ୍ନ ହେଇପାରେ ନହେଲେ ପ୍ରଶ୍ନ ହବ ତମର ଆଉ ଗୋଟେ ପ୍ରଶ୍ନ ହେଇପାରେ ଓଡ଼ିଆ ଭାଷା ସୁରକ୍ଷା କ୍ଷେତ୍ରରେ ଓଡ଼ିଶାର ଯୁବବର୍ଗର ଭୂମିକା ସମ୍ପର୍କରେ ଲେଖ ଏଠି ସବୁ ଆସିବ କାରଣ ସବୁ ୟଙ୍ଗ ଥିଲେ ଯୁବବର୍ଗର ଭୂମିକା ସମ୍ପର୍କରେ ଲେଖ ସେଦିନ ତ ସାର୍ ପଢଉଥିଲେ ଗୋଟେ କୋଉ ବିଷୟ ବୋଧେ ସରିଗଲାନି ଆଉ ଗୋଟେ ପିରିୟଡ଼ ଥିଲା ହେଲା ତେଣୁ ମୋଟାମୋଟି ଭାବରେ ଏ ପ୍ରସଙ୍ଗକୁ ଆଜି ଆମେ ଏଇଠି ରଖିବା ପିଲାମାନେ ଯେ ଶୁଣୁଥିବା ପିଲାମାନେ ଆଜ୍ଞା ସାର୍